ঠাকুয়াকো খন্ডিয়াখো গজগি ঘর ঘরিয়া ঘ মশাইব চগাই ছন্দ পকাছ বর্গে যো পাଣି ଝରା ଝୋ ନିବିରାଡ଼ି ନିଅ ଅକାଦିଆ ଟୋ ଠୋ ହାଣ୍ଡି ଡରେଇବା ଡୋ ଢଙ୍ଗ ପକା ଢୋ ରଣଣିଆଣ ଥ ତନ୍ତି ଥୁଣ୍ଟିଆ ଥ ଦଦନ୍ତ ନ ମାକଡ଼ କୁଟମା ଧ ନକାଖିଆ ନ ପଳେଇବା ପୋ ଫୁଲଗିନିଆ ଫୋ ବସିଖିଆ ବୋ ଭବୁକୁର ଭୋ ମସଲାଖିଆ ମୋ ଜହ୍ନିଖିଆ ଜୋ ରାଙ୍ଗୁଡ଼ାର ତିନି ପଡ଼ିଆଳ ଡେଙ୍ଗା ତାଲବେଶ ଫାପଲା ମୁନେଶ ଛୁଟିଆ ଦନ୍ତେଶ ହଖିଓ ଇୟଲ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ